ଏମିତି ସ୍ୱାମୀ ଭାଗ୍ୟର ଥିଲେ ମିଳେ। ମୁଁ କି ପୁଣ୍ୟ କରିଥିଲି ଯେ ମୋତେ ଏମିତି ସ୍ୱାମୀ ମିଳିଲେ, ଯାହାଙ୍କୁ ପାଇଁ ମୁଁ ଭାରି ଖୁସି। ଏମିତି କହି ନିଜର ଖୁସି ଜାହିର କରିଛନ୍ତି ପତ୍ନୀ। ପତ୍ନୀଙ୍କ ଖୁସି ପାଇଁ ସ୍ୱାମୀ ଗଢ଼ିଦେଲେ ବିଶାଳ ମନ୍ଦିର। ପତ୍ନୀକୁ ଉପହାର ଦେଲେ ସ୍ୱାମୀ। ଦେଖନ୍ତୁ, ଖୁସିର ମୋ ଖୁସିର ତ କୌଣସି ତାର ଠିକଣା ହିଁ ନାହିଁ। ମୁଁ କେତେ ଯେ ଖୁସି, ମୁଁ ଶବ୍ଦରେ ହିଁ ତାକୁ ମୁଁ ଏକ୍ସପ୍ରେସ୍ କରିପାରୁନି। ଆଉ ଇଏ କାର୍ଯ୍ୟକ୍ରମ ପାଞ୍ଚ ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆଜି ଯେହେତୁ ଆପଣମାନେ ଭାଗ ନେଲେ, କଳସ ଯାତ୍ରା ସରିଲା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ବହୁତ କାର୍ଯ୍ୟକ୍ରମ। ଆଜି ଦିନ ମାନେ ଦିନ ରାତି ତ ଚାଲି ରହିବ ଅବିକା ପାଞ୍ଚ ଦିନ ପର୍ଯ୍ୟନ୍ତ। ଆଜି ଆରମ୍ଭ ହେଲା, ଫେର 4 ତାରିଖରେ ଶେଷ ହେବ। ଆପଣମାନେ ଦେଖିଥିବେ କଳସଯାତ୍ରାରେ ଟିକେ ବିଳମ୍ବ ଘଟିଲା। ସମସ୍ତେ ଇଏ ତ କେଉଁ ଛୋଟ ମୋଟ କାର୍ଯ୍ୟକ୍ରମ ନୁହଁ, ବହୁତ ଲୋକ ବହୁତ ଆଡ଼େ ଆସିକି ଭାଗ ନେଲେ, ଟିକେ ବିଳମ୍ବ ଘଟିଲା, ଯାହାଦ୍ୱାରା କି ଅବିକା ଧୀରେ ଧୀରେ କଳସ ଯାତ୍ରା ସମାପ୍ତ ହେଇଛି। ତାପରେ ରହିବ ଆମର ଅନ୍ୟାନ୍ୟ ଯଜ୍ଞ, ତ ସନ୍ଧ୍ୟାବେଳେ 5ଟା ପରେ ଆରମ୍ଭ ହେବ ଆଜ୍ଞା। ଅବିକା କଳସଯାତ୍ରା ପରେ ତାପରେ ଯେଉଁ କାର୍ଯ୍ୟକ୍ରମଟା ଆରମ୍ଭ ହେବା କଥା, ସିଏ ଅବିକା ଆରମ୍ଭ ହେବାକୁ ଯାଉଛି। ଆମ ଗାଁରେ ସନ୍ତୋଷମା ମନ୍ଦିର ହେଇଛି, ଏଭଳିଆ ମନ୍ଦିର ଆମେ କେବେ ଦେଖିନଥିଲୁ କି ଏବେ ଆମର ହେଇନି କିଛି। ଆଉ ମୁଁ ଅନୁରୋଧ କରୁଛି ସମସ୍ତେ ଆସନ୍ତୁ, ଏ ମନ୍ଦିର ଦେଖିକି ଯାଆନ୍ତୁ। ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଦୀର୍ଘ 15 ବର୍ଷ ସମୟ ଧରି ନିର୍ମାଣ ହେଉଥିବା ସନ୍ତୋଷମା ମନ୍ଦିରର ଆଜି ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଛି। ପତ୍ନୀଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ଏହି ମନ୍ଦିର ତୋଳିଥିଲେ ସ୍ୱାମୀ। ଯାଜପୁର ବିଞ୍ଝାରପୁର ଚିକଣା ଗ୍ରାମରେ ନିର୍ମିତ ହୋଇଛି ଏହି ସନ୍ତୋଷମା ମନ୍ଦିର। ମା ସନ୍ତୋଷମା ମନ୍ଦିର ଏ ଅଞ୍ଚଳ ନୁହେଁ, ସମଗ୍ର ଜିଲ୍ଲାରେ ସମସ୍ତେ ଅପେକ୍ଷା ଅବସ୍ଥାରେ ଥିଲେ କେଉଁଦିନ ମାଆଙ୍କର ବିଗ୍ରହ ସ୍ଥାପନ ହେବ ଏବଂ ପ୍ରତିଷ୍ଠା ଲାଭ ହେବ। ସେ ଆଜି ସେ ସୁଦିନ ଆସିଛି। ସମଗ୍ର ଅଞ୍ଚଳରେ, ସମଗ୍ର ବିଞ୍ଝାରପୁର ବ୍ଲକରେ ଆଜି ଗୋଟିଏ ଭକ୍ତିର ଲହରୀ ଖେଳି ଯାଇଛି। ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ଏବଂ ସମସ୍ତଙ୍କ ଭିତରେ ମାଆଙ୍କ ପ୍ରତି ଯେଉଁ ଭକ୍ତି ଅଛି, ଯେଉଁ ଶ୍ରଦ୍ଧାଞ୍ଜଳି ଅଛି, ସେ ସବୁ ଆଜି ପ୍ରତିଫଳିତ ହୋଇଛି ଏ କଳସ ଯାତ୍ରାରେ। 108 ଜଣ ସ୍ତ୍ରୀ ଲୋକମାନେ ପବିତ୍ର ଶୈବକ୍ଷେତ୍ର ବରୁଣେଶ୍ୱରଙ୍କ ପୀଠରୁ ଜଳଧାର କଳସ ମାଧ୍ୟମରେ ଏ ସମଗ୍ର ପଞ୍ଚାୟତର ଅର୍ଦ୍ଧେକ ଗ୍ରାମକୁ ପରିକ୍ରମା କରିଥିଲେ। ହାଇଦ୍ରାବାଦରେ ରହୁଥିବା ଶିଳ୍ପପତି ସ୍ୱାମୀ କ୍ଷେତ୍ରବାସୀ ଲେଙ୍କାଙ୍କ ପତ୍ନୀଙ୍କ ପ୍ରତି ଥିବା ଏଭଳି ଭଲ ପାଇବା ଓ ତାଙ୍କ ମନ୍ଦିର ଉପହାରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଜି ସକାଳୁ ଅନୁଷ୍ଠିତ କଳସ ଯାତ୍ରାରେ ଶତାଧିକ ମହିଳା ଯୋଗଦେଇ ବରୁଣେଶ୍ୱର ମନ୍ଦିର ନିକଟସ୍ଥ କୁଶଭଦ୍ରା ନଦୀରୁ ପାଣି ଆଣିଥିଲେ। ପରେ ନୀତିକାନ୍ତି ଅନୁସାରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ଅପରାହ୍ନରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ 5 ଦିନ ଚାଲିବ। ଏହି ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଯାଜପୁର ଗୁଲଶାନ ୱାଜଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।